ମୁଁ ଚାଲିଲି। ଅବଶ୍ୟ ମୁଁ କେବେ କୌଣସିଠାରେ ନଥାଏ। ମୋତେ ଯେତେବେଳେ ଯିଏ ଯେଉଁଠି ଅନୁଭବ କରିଛି ସେ ପାଇଛି। ସେ ଅନୁଭବରେ ଲୋଡ଼ା ପୂର୍ଣ୍ଣ ଆତ୍ମସମର୍ପଣ। କେବଳ ମୋ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଥିବା ଜୀବଟି ହିଁ ମୋତେ ଜାଣିପାରେ। ତେବେ ମୁଁ ଚାଲିଲି କହିବାର ଅର୍ଥ ହେଉଛି, ଯାହାକୁ ନେଇ ଏତେ ବିବାଦ ସେହି କ୍ଷେତ୍ରକୁ ମୁଁ ଏବେ ଛାଡ଼ିବାକୁ ମନ କରୁଛି। ମୁଁ କେବଳ ଗଣନା କରୁଛି, ଯେମିତି ଦିନେ ଶିଶୁପାଳର ଦୋଷ ଗଣନା କରୁଥିଲି ମହାଭାରତରେ। କାରଣ ମୁଁ ଶିଶୁପାଳଙ୍କ ମାତାଙ୍କୁ କଥା ଦେଇଥିଲି ତାର 100 ଦୋଷ କ୍ଷମା କରିବି ବୋଲି। ଯେତେବେଳେ 100 ପୂରଣ ହେଲା, ମୋ ସୁଦର୍ଶନ ଆସି ତାର ଶିରଚ୍ଛେଦ କଲା। ଏବେ ମୁଁ ଅବଶ୍ୟ ଆଉ ସୁଦର୍ଶନ ଧରୁନି କି ସେ ବି ମୋ ଆୟତ୍ତରେ ନାହିଁ। ତେଣୁ ଏଠି ମୋର କ୍ଷେତ୍ର ପରିତ୍ୟାଗ ବ୍ୟତୀତ ଗତ୍ୟନ୍ତର ନାହିଁ। ହେ ମୋର ପ୍ରିୟ ଭକ୍ତବୃନ୍ଦ, ଜାଣ ଏ ଯାଏଁ ହୋଇଥିବା ବିଭିନ୍ନ ଅବତାର ମଧ୍ୟରୁ ତୁମମାନଙ୍କର କଳ୍ପନା ପ୍ରସୂତ ଏହି ପ୍ରତିମା ଅବତାରଟି ମୋର ଭାରି ପ୍ରିୟ। କାରଣ ଏ ଅବତାରଟିରେ ମୋର କିଛି କରିବାର ନାହିଁ। ରାମ କୃଷ୍ଣ ପ୍ରଭୃତି ଅବତାରରେ ବଡ଼ କଷ୍ଟ କରିଛି। ଅନ୍ୟାୟର ପ୍ରତିବାଦ କରିବାକୁ ସ୍ୱୟଂ ମୋତେ ଯୁଦ୍ଧକ୍ଷେତ୍ରକୁ ଅସ୍ତ୍ର ଧରି ଓହ୍ଲାଇବାକୁ ପଡ଼ିଥିଲା। କୃଷ୍ଣ ଅବତାରରେ ତ ପୁଣି ଯୁଦ୍ଧକ୍ଷେତ୍ରରେ ଅର୍ଜୁନକୁ ଗୀତା ଶୁଣାଇବାକୁ ପଡ଼ିଲା। ଆଜିକାଲି ତୁମମାନଙ୍କର ମ୍ୟାନ୍ ଗଡ଼ ବା ବାବାମାନେ ମଖମଲ ଗଦି ଉପରେ ବସି ମାଇକ୍ ସାମ୍ନାରେ ପ୍ରବଚନ ଦେଉଛନ୍ତି, ଆଉ ତମେ ସବୁ ଶୁଣୁଛ। ହେଲେ ମୁଁ ପ୍ରବଚନ ଦେଇଥିଲି ଏମିତି ଜାଗାରେ ଯେତେବେଳେ ଉଭୟ ପଟରେ ସମରସଜ୍ଜା ହୋଇସାରିଥିଲା। ସୈନ୍ୟମାନଙ୍କ ଭିତରେ ହିଁ ଭୟାତୁର ଅର୍ଜୁନକୁ ମୁଁ ଦେଇଥିଲି ଉପଦେଶ। ମୋର ବିଶ୍ୱରୂପ ଦେଖିଲା ପରେ ହିଁ ଅର୍ଜୁନର ଭୟ ମୋହ ବିଷାଦ ସବୁ ତୁଟିଲା। ଅର୍ଜୁନ ପରି ଯୋଦ୍ଧା ଜ୍ଞାନୀର ବି ଭୟ ଥିଲା। ଭୟ ଥିଲା ନିଜର ବିବେକକୁ, ନିଜର ପିତାମହ ଗୁରୁ ଭାଇଙ୍କ ବିରୁଦ୍ଧରେ ଅସ୍ତ୍ର ଉଠାଇବାକୁ ସେ ଇଚ୍ଛା କରିନଥିଲା। ମୋର ଉପଦେଶ ହିଁ ତାର ମୋହ ଦୂର କଲା। ହେଲେ ଏବେ ଆଉ ସେ ବେଳ ନାହିଁ। ଆଜିର ଅର୍ଜୁନ ଆଉ ମୋର ଉପଦେଶ ଲୋଡ଼ୁନି। ଲୋଡ଼ୁଥିଲେ ମୋରି ଜ୍ଞାତି ଭାଇ, ମୋରି କୁଟୁମ୍ବ ବୋଲି କହୁଥିବା ଲୋକେ ସହସ୍ର ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରି ନିଜ ଭିତରେ କଳିତ କରାଳ କରୁନଥାନ୍ତେ। ଭାରି ଭଲ ଲାଗୁଥିଲା ମୋତେ ଏ କ୍ଷେତ୍ର, ଏଠାକାର ଜଳବାୟୁ, ଏଠାକାର ପରିବେଶ, ସବୁକିଛି ବଡ଼ ଚମତ୍କାର। ମୋ ପ୍ରତିମାକୁ ଗମ୍ଭୀରା ଭିତରେ ଆବଦ୍ଧ କରି ତୁମେ ଯେତେବେଳେ ମୋର ଖୁବ୍ ଜୋରରେ ପୂଜା କର, ସେତେବେଳେ ମୁଁ ସମୁଦ୍ରକୂଳରେ ମୋ ହାତଗଢ଼ା ଦୁନିଆର ଆନନ୍ଦକୁ ଉପଭୋଗ କରୁଥାଏ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋରି ହାତ ତିଆରି ତୁମେ ଭକ୍ତମାନେ ଏମିତି ଅବିବେକୀ ହୋଇପଡ଼ୁଛ କେମିତି? ଆରେ ମୁଁ ପୁରା ଅଜନ୍ମା, ମୁଁ ପୁରା ଅମର, ମୁଁ ପୁରା ସ୍ୱୟଂ କାଳ। ନବକଳେବର ବେଳେ କେତେ ପ୍ରକାରର କଥା ଉଠିଲା, ମୋର ସେବାୟତ, ମୋର ଭାଇ, ମୋର ଭକ୍ତ, ବୋଲାଉଥିବା କିଛି ଲୋକ, ମନ ଇଚ୍ଛା ତାଙ୍କର ଯେଉଁଠୁ ନିମ୍ବ ଗଛ କାଟିଲେ। ଆଉ ତମେମାନେ ଭାବିଲ ମୁଁ ସେଇ ନିମ୍ବ ଭିତରେ ଅଛି? କେତେ ଲୋକ ସେ ନିମ୍ବପତ୍ରକୁ ପଇସା ଦେଇ କିଣିଲେ। ମୁଁ କ'ଣ କେବଳ ନିମ୍ବ ପତ୍ରରେ ଅଛି? ବେଲ, ଆମ୍ବ, ଏମିତିକି ବିଛତି ପତ୍ରରେ ନାହିଁ? କେବେ ତୁମମାନଙ୍କର ବୁଦ୍ଧି ହେବ? ଗୋଟିଏ ପଟେ କହୁଛ ମୁଁ ବିଶ୍ୱନିୟନ୍ତା, ଅନ୍ୟପଟେ ବିଶ୍ୱନିୟନ୍ତାକୁ ଗୋଟିଏ କାଠର ମୂର୍ତ୍ତି ଭିତରେ ଆବଦ୍ଧ କରି ରଖୁଛ, ଆଉ ଏଠାକୁ ଦୌଡ଼ି ଆସି ମୋ ସେବାୟତମାନଙ୍କର ପାଲରେ ପଡ଼ି ନିଜେ ହଇରାଣ ହେଉଛ, ଆଉ ମୋତେ ବି ହଇରାଣ କରୁଛ। ମୋ ହାତଗଢ଼ା ଦୁନିଆଟିକୁ ନେଇ ଏବେ ମୋତେ ବଡ଼ କୌତୁକ ଲାଗୁଛି। ସବୁଠାରୁ ମଜା ଲାଗୁଛି ତୁମମାନଙ୍କର ପିଲାଳିଆମକୁ ଦେଖି। ଭଗବାନ ଶବ୍ଦଟି ତୁମେ ସୃଷ୍ଟି କରିଛ, ମୁଁ କରିନି। ଆଉ ଆଜିକାଲି ତୁମକୁ ଯିଏ କହିଦେଉଛି ସେ ଭଗବାନ, ତୁମେ ତା ପଛେ ପଛେ ଚାଲିଯାଉଛ। କୃଷ୍ଣଙ୍କ ପରି ବେଶଭୂଷା ହୋଇ ବସିଲେ
ଦାଢ଼ି ଛାଡ଼ି ଗେରୁଆ ପିନ୍ଧି ଫୁଲମାଳ ପକାଇଲେ କେହି ଭଗବାନ ହୋଇଯାଏ ନା। ଭଗବାନ ହେଉଛି ଗୋଟେ ଭାବନା, ସେ ଭାବନା ଭିତରେ ନିଜକୁ ବୁଡ଼ାଇ ଦେଲେ ତମେ ବି ଭଗବାନ ହୋଇଯିବ। ଦିନେ ଇନ୍ଦ୍ରଦ୍ୟୁମ୍ନ ମୋର ଅବିକଳ ମୂର୍ତ୍ତି ଗଢ଼ିବାର ପଣ କରିଥିଲେ। ସେଦିନ ମୁଁ ବି ଆଶ୍ଚର୍ଯ୍ୟ ହୋଇଥିଲି, ଇଏ କେମିତି ମୋର ମୂର୍ତ୍ତି ଗଢ଼ିବେ, ଏହାଙ୍କ ଦ୍ୱାରା କାର୍ଯ୍ୟରେ ଲାଗିବାକୁ ଥିବା ମହାରଣମାନେ କେମିତି ଜାଣିବେ ମୁଁ କିପରି ବୋଲି। ବାଧ୍ୟ ହୋଇ ଶେଷକୁ ମୋତେ ନିଜେ ନିହଣ ମୁଗୁର ଧରି ଆସିବାକୁ ପଡ଼ିଲା। କହିଥିଲି କବାଟ ଖୋଲିବନି, ହେଲେ ତାଙ୍କ ରାଣୀଙ୍କ ଜିଦ୍ରେ ସେ କବାଟ ଖୋଲିଲେ। ଗୋଟେ ଗୁପ୍ତ କଥା କହିବି, ରାଣୀଙ୍କ ମନରେ ବି ସେ ଭାବନା ମୁଁ ଦେଇଥିଲି, କାରଣ ମୁଁ ଜଣାଇବାକୁ ଚାହୁଁଥିଲି ମୁଁ ମଣିଷ ନୁହେଁ, ମୋର ହାତ ଗୋଡ଼ ନାହିଁ, ମୋର ଆଖି ତୁମମାନଙ୍କର ଆଖି ପରି ନୁହେଁ, ତଥାପି ମୁଁ ଭଗବାନ। ମୁଁ ଜଣାଇବାକୁ ଚାହିଁଥିଲି ଭଗବାନ କେବଳ ଏକ ପରିକଳ୍ପନା, ଏହା ଯାହା ବି ହୋଇପାରେ, ହେଲେ ତୁମେ ତଥାପି ମୋର ଚକା ଆଖିକୁ ଦେଖି ବୁଝିପାରିଲନି, ମୋତେ ପୁଣି ମଣିଷ ପୁଣିଆରେ ପୂଜିଲ। ଶେଷକୁ କାଠ ଖରାପ ହୋଇଗଲେ ତାକୁ ବଦଳାଇବା ପ୍ରକ୍ରିୟାକୁ ନବକଳେବର କହିଲ, ଆଉ କହିଲ ଯେ ତାହା ପୁଣି ମୋର ମୃତ୍ୟୁ ପରି। ମୋର ପୁରୁଣା ବିଗ୍ରହକୁ ପାତାଳି କରି ମୋର ସେବକ ବୋଲାଉଥିବା ଲୋକେ ମଣିଷର ମୃତ୍ୟୁ ପରେ ଶୁଦ୍ଧିକ୍ରିୟା କଲାପରି ମୋତେ ପାଳିଲେ, ଦ୍ୱାଦଶାହ ଦିନ ଖାଇବାକୁ ଦେଲେ। ଆଚ୍ଛା କହିଲ, ଯଦି ମୁଁ ଭଗବାନ ତେବେ କିଛି ଲୋକ ମୋର କୁଟୁମ୍ବ କେମିତି? ତୁମେ ସମସ୍ତେ ତ ଏମିତିକି ରାସ୍ତା କଡ଼ର ଷଣ୍ଢ, ପାକୁଳି କରୁଥିବା ବୁଢ଼ା ବଳଦ, କୁକୁର, ବିଲେଇ, ପିମ୍ପୁଡ଼ି ସମସ୍ତେ ତ ମୋର ଆତ୍ମୀୟ, କେବଳ କିଛି ଲୋକ କେମିତି ମୋର ଆତ୍ମୀୟ? ମୃତ୍ୟୁ ପରା ମୋର ଅଧୀନ, ମୋର ପୁଣି ମୃତ୍ୟୁ କେମିତି ହେବ? ମୋ ଭିତରେ ଥିବା ବ୍ରହ୍ମକୁ ଦେଖିବାକୁ ପାଗଳ ପରି ହେଲେ ମୋର ସେବକ ବୋଲାଉଥିବା ଲୋକେ। ମୁଁ ଜାଣେ ବ୍ରହ୍ମ ଦେଖିବା ସେମାନଙ୍କର ଯେତେ ଅଭିଳାଷ ନୁହେଁ, ବ୍ରହ୍ମକୁ ଦେଖିଛି ବୋଲି କହି ତାକୁ ପରେ ପଇସା ରୋଜଗାରର ମାଧ୍ୟମ କରିବା ସେମାନଙ୍କର ଅଭିଳାଷ ଥିଲା। ବ୍ରହ୍ମ ଶବ୍ଦଟିକୁ ବି ମୁଁ ତୁମକୁ ଭେଟି ଦେଇନି, ତମେ ସେଇଟାକୁ ତିଆରି କରିଛ। ଯେତେବେଳେ ମୋର ଆଦି ଅନ୍ତ ନ ପାଇଲ, ସେତେବେଳେ ମୋର ସତ୍ତାକୁ କହିଲ ବ୍ରହ୍ମ, ଆଉ ନିଜେ ହୋଇଗଲ ଜୀବ। ମୋରି ସତ୍ତାକୁ ତୁମ ସମସ୍ତଙ୍କ ଭିତରେ ଅନୁଭବ କରିବାର ପ୍ରେରଣା ମୁଁ ଯୁଗ ଯୁଗରୁ ଦେଇଆସୁଛି, କେବଳ ତୁମମାନଙ୍କ ଭିତରେ ନୁହେଁ, ବିଶ୍ୱର କୀଟ ପତଙ୍ଗଠାରୁ ଆରମ୍ଭ କରି ବୃକ୍ଷଲତା, ଜୀବଜନ୍ତୁ ସବୁ ଭିତରେ ମୋତେ ଅନୁଭବ କରିବା ଲାଗି ମୁଁ ସବୁବେଳେ କହିଆସିଛି। ବେଦ, ପୁରାଣ, ଉପନିଷଦ ମାଧ୍ୟମରେ, ଋଷିମାନଙ୍କ ମୁଖରେ, ତୁମମାନଙ୍କ ନିକଟକୁ ବହୁବାର ଏ ସନ୍ଦେଶ ଦେଇଥିଲେ ବି ତମେ ବୁଝୁନ, ପୁଣି ଧାଇଁ ଆସୁଛ ମୋରି ପାଇଁ ତିଆରି ହୋଇଥିବା ଏ ମନ୍ଦିରକୁ। 10-50 ପଇସାର ବଳିତା ଆଉ ଘିଅର ଦୀପ ଜାଳି ସଂସାର ଯାକର ସୁଖ ମାଗୁଛ, କେବେ ତୁମର ଏ ମାଗିବା ପୁଣି ଆସିବ? କେବଳ ମାଗୁଛ ବୋଲି ହିଁ ତୁମକୁ ମୋର ସେବାୟତ ବୋଲାଉଥିବା ଲୋକେ ସେମାନେ ଲୁଟୁଛନ୍ତି, କେବେ ତୁମେ ମାଗିବା ବନ୍ଦ କରିବ? ଆରେ ମୋ ଗଢ଼ା ଦୁନିଆରେ ତୁମେମାନେ ମୋର ସନ୍ତାନ, ମୁଁ କ'ଣ ଜାଣିନି ତୁମର କ'ଣ ଦରକାର? ଆଜି ତୀର୍ଥକ୍ଷେତ୍ର, ମନ୍ଦିର, ମସଜିଦ, ଗୀର୍ଜା ସବୁଠାରେ ତୁମମାନଙ୍କର ପ୍ରବଳ ଭିଡ଼, ଏ ଭିଡ଼ କାହିଁକି? ମୁଁ ତ ତୁମମାନଙ୍କ ଭିତରେ ଅଛି, ମୋତେ ଅନୁଭବ କର ନିଜ ଭିତରେ। ଶେଷରେ ମୁଁ ତୁମକୁ ଗୋଟିଏ ବାର୍ତ୍ତା ଦେଉଛି, ମୋତେ ଆଉ ଭଲ ଲାଗୁନି ତୁମମାନଙ୍କର ଏ ମନ୍ଦିର, ଏ ତୀର୍ଥକ୍ଷେତ୍ର ସ୍ଥଳ, ଏଥର ମୁଁ ତୁମ ଭିତରକୁ ଆସୁଛି, ମୋତେ ନିଜ ଭିତରେ ଅନୁଭବ କର, ନିଜର ପରିବେଶକୁ ମନ୍ଦିର ବନାଇ ଦିଅ, ନିଜର ପଡ଼ୋଶୀକୁ ବନାଇ ଦିଅ ଭକ୍ତ, ତାକୁ ଭଲ ପାଅ, ସେ ହେବ ମୋର ପୂଜା, ପରିବେଶକୁ ସ୍ୱଚ୍ଛ ରଖ, ସେ ହେବ ମୋର ଧୂପ, ଗଛଲତାଙ୍କର ଯତ୍ନ ନିଅ, ସେ ହେବ ମୋର ଫୁଲହାର, ଦୁଃଖୀ ଭୋକିଟିଏ ଦେଖି ତାକୁ ଖାଇବାକୁ ଦିଅ, ସେ ହେବ ମୋର ନୈବେଦ୍ୟ। ମୋର ରଥଯାତ୍ରାରେ ଆସି ଏଠାରେ ଭିଡ଼ କରିବା ଜମା ଦରକାର ନାହିଁ, ଏଣିକି ମୁଁ ଆସିବି, ମୁଁ ଆସିବି ତୁମମାନଙ୍କ ପାଖକୁ, କାରଣ ଏବେ ମୋତେ ତୁମମାନଙ୍କର ଡୋରି ଲାଗିଲା।